ହ୍ୟାଲୋ ସାଙ୍ଗମାନେ, ଶୀତ ଦିନରେ ଗରମ ଗରମ ଚଟପଟା ଖାଇବା କାହାର ନ ପସନ୍ଦ। ତ ଆଜି ମୁଁ ସେମିତି ହିଁ ଏକ ରେସିପି ସେୟାର କରିବି ଯାହା ୱିଣ୍ଟର ପାଇଁ ବିଲକୁଲ ପରଫେକ୍ଟ ଆଉ ଚଟପଟା ଆଣ୍ଡ ପିଲାଠୁ ଏଜେଡ୍ ଲୋକ ସମସ୍ତେ ୟାକୁ ପୁରା ମନ ଖୁସି କରି ଖାଇବେ। ତ ଚାଲନ୍ତୁ ବନେଇବା, ଡେରି ନକରି। ମୋ ପାଖରେ କିଛି ଅରୁଆ ଭାତ ବଞ୍ଚି ଯାଇଥିଲା, ଆପଣ ଚାହିଁଲେ ବିରିୟାନୀ ଚାଉଳ କିମ୍ବା ଭାତ ବି ନେଇପାରିବେ। ମୁଁ ଏଠି ଶୀତ ଦିନରେ ଆଭେଲେବଲ୍ ଥିବା ସବୁ ପରିବା ଯାହା ମୋ ପାଖରେ ଆଭେଲେବଲ୍ ଥିଲା ମୁଁ କାଟି ନେଇଛି ଛୋଟ ଛୋଟ କରି। ଏବେ କଡ଼େଇରେ ତେଲ ବସେଇବା, ଦେନ୍ ଆମେ ତା ଦେହରେ ଦେବା ଗୋଟା ଗରମ ମସଲା, ତେଜପତ୍ରର ଫୁଟଣ। ଏବେ କାଟି ରଖିଥିବା ଅଦାକୁ ଆଡ଼୍ କରିକି ପନିର ବି ଆଡ଼୍ କରିଦେବା। ପନିରକୁ ଟିକେ ଭାଜି ନେଇଯିବା। ମୁଁ ଏଥିରେ ପିଆଜ ରସୁଣର ୟୁଜ୍ କରିନି, ଆପଣ ଚାହିଁଲେ କରିପାରିବେ। ଅଦା ସହିତ ଆପଣ ରସୁଣ ଏବଂ ପିଆଜ ମଧ୍ୟ ଭାଜିକି ନେଇପାରିବେ। ତ ପନିର ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିଲି କ୍ୟାପ୍ସିକମ୍, କୋବି, ବିନ୍, ଆମର ଗାଜର, ମଟର, ଏସବୁକୁ ମୁଁ ଏଥିରେ ଆଡ଼୍ କରିନେବି। ଆପଣ ଚାହିଁଲେ ଏଥିରେ ମସରୁମ୍, କର୍ନ ସବୁ କିଛି ଆଡ଼୍ କରିପାରିବେ। ହାଲକା ଲୁଣ ଦେଇ ଆମେ ଏହାକୁ ଭଲରେ ଭାଜି ନେବା। ଏଥିରେ ଫ୍ଲେମ୍ ଆପଣ ହାଇ ହିଁ ରଖିବେ, ମିଡ଼ିୟମ୍ ଟୁ ହାଇ ରଖିବେ, ତାକି ଭେଜିଟେବଲ୍ ବି ପୋଡ଼ିବନି ବଟ୍ କ୍ରଞ୍ଚି ରହିବ। ତ ଆମେ ଏସବୁକୁ ଭଲସେ ଭାଜିଲା ପରେ ଏଥିରେ ଏବେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ଟମାଟୋଟା ଆପଣ ସବୁବେଳେ ଲାଷ୍ଟରେ ଦେବେ। ଆଣ୍ଡ ତା ସହିତ ଆମେ ଦେବା ହେଉଛି ଗୁଣ୍ଡ ମସଲା ଯାହା ଆମ ଘରେ ଆଭେଲେବଲ୍ ଅଛି। ମୁଁ ଏଥିରେ ନେଇଛି ଗୋଲମରିଚ ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ ଆଉ ଭେଜିଟେବଲ୍ କରି ମସଲା। ତ ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏସବୁ ଆମର ଭାଜି ହେଇଗଲା ପରେ ରଖିଥିବା ଅରୁଆ ଭାତକୁ ମୁଁ ଏଥିରେ ଆଡ଼୍ କରିଦେବି ଆଣ୍ଡ କିଛି ଧନିଆ ପତ୍ର ଆଡ଼୍ କରିକି ଭଲ ଭାବରେ ଆମେ ଏଠି ହାଇ ଫ୍ଲେମ୍ରେ ଟିକେ ଫ୍ରାଏଡ଼୍ ରାଇସ୍ ଯେମିତି ଫ୍ରାଏ କରନ୍ତି ସେଭଳି ଭଲ ଭାବରେ ମିକ୍ସ କରି ଫ୍ରାଏ କରି ନେବା ଏବଂ ଟିକେ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ବସାଇଦେବା। ଲାଷ୍ଟରେ ଗ୍ୟାସ୍ ଅଫ୍ କରି ଏଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ଆଣ୍ଡ ଆମର ରେସିପି ହେଇଯିବ ରେଡ଼ି। ତ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ଟ୍ରାଏ କରି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଥ୍ୟାଙ୍କ ୟୁ।